ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା କେମିତି ଥିଲା ସେଦିନର ପୁରା ରାତି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ସତ କ'ଣ ତାଙ୍କୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛି ତାହା ଏବେ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତେବେ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ହୋଇପାରେ ବୋଲି ତଦନ୍ତ ଚାଲିଛି ଏସବୁ ଭିତରେ ସୌମ୍ୟ ରଞ୍ଜନଙ୍କର ପତ୍ନୀ ବିଦ୍ୟାଭାରତୀ ରୋଷେଇଙ୍କୁ ଜେରା କରି ପୁଲିସ୍ ମୃତ୍ୟୁ ବିଷୟରେ ତଥ୍ୟ ସଂଗ୍ରହ କରିଛି ଏମାନେ ପୁଲିସ୍ ଆଗରେ ଯାହା ବୟାନ ଦେଇଛନ୍ତି ସେ ନେଇ କିଛି ସୂଚନା ମିଳିଛି ଜୁଲାଇ ବାର ତାରିଖ ସୋମବାର ଦିନ ରାତି ପ୍ରାୟ ସାଢ଼େ ଆଠଟା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ରୋଷେଇ ଘରେ ରୋଷେଇ କରୁଥିଲେ ହଠାତ୍ ରୋଷେଇ ଘରେ ଘର ଆଗରେ ଠିଆ ହୋଇ ସୌମ୍ୟ କହିଲେ ଦେଖ ମୁଁ ଜଳୁଛି ସୌମ୍ୟ ଏକ ରାଉଣ୍ଡ ନେକ୍ ଟି ସାର୍ଟ ପିନ୍ଧିଥିଲେ ଏବଂ ତାଙ୍କ ଟି ସାର୍ଟ ଜଳୁଥିଲା ବିଦ୍ୟା ଭାରତୀ ଦୌଡ଼ିଯାଇ ଟି ସାର୍ଟ ଖୋଲିବା ପାଇଁ ଚେଷ୍ଟା କଲେ କିନ୍ତୁ ଖୋଲିପାରିଲେ ନାହିଁ ବାଥରୁମ୍କୁ ଦୌଡ଼ିଯାଇ ପାଣି ଆଣିବା ପାଇଁ ଚେଷ୍ଟା କଲେ କିନ୍ତୁ ଝୁଣ୍ଟି ପଡ଼ିଗଲେ ବାହାରକୁ ଯାଇ ଜୋରରେ ଚିତ୍କାର କଲେ ଚିତ୍କାର ଶୁଣି ରୁଷିଆ ଦୌଡ଼ି ଆସିଲେ ଏବଂ ବାଥରୁମ୍କୁ ଯାଇ ପାଣି ଆଣି ଢାଳିଲେ এ পরে ডিএম কো গাড়ে তাঁর পালখামুটি স্বাস্থ্যকেন্দ্র তাঁর কটক অশ্বিনী ডাক্তারখানা নিয়ে যাই তে তারিখ সকাল নখি বুঝি সৌম্যরঞ্জন বিদ্যাভারতীয় ঋষিয়া জেলা করা পুরা ঘটনা ক্রম প্রস্তুত করুচি পুলিশ

ସମସ୍ତଙ୍କୁ ଏହା ଜଣାଅଛି କ'ଣ ଘଟିଥିଲା ପ୍ରକୃତରେ କ'ଣ ହତ୍ୟା ନା ଇଏ ଆତ୍ମହତ୍ୟା ନିଶ୍ଚିତ ଭାବରେ ଆମେ ତ ରେଜଲ୍ଟକୁ ଅପେକ୍ଷା କରିବା ବହୁତ ଶୀଘ୍ର ନ୍ୟାୟ ମିଳୁ ଯିଏ ଦୂଷିତକୁ ଦଣ୍ଡ ମିଳୁ ଆଉ ଯିଏ ଆଉ ସୌମ୍ୟଙ୍କ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସେୟାର୍ ମଧ୍ୟ କରନ୍ତୁ ରହୁଛି ନମସ୍କାର